ଯିଏକି ଗାଲ ଭାବେ ଟଲିଉଡ ତଥା ବଲିଉଡ ଇଣ୍ଡଷ୍ଟ୍ରିରେ ଜଣାଶୁଣା। ହେଲେ ଏତେ ସୁନ୍ଦର ଦେଖାଯାଉଥିବା ଏହି ଅଭିନେତ୍ରୀ ଜଣକଙ୍କ ଚାଲିଚଳନୀ ସ୍ୱଭାବ ସବୁ ଏକଦମ ପୁଅ ପିଲା ଭଳି। ଏକଥା ତାଙ୍କ ଫ୍ୟାନମାନେ ତ କୁହନ୍ତି, ଏବେ ସେ ନିଜେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ତମନ୍ନାଙ୍କ ୱେବ୍ ସିରିଜ୍ ଲଷ୍ଟ ଷ୍ଟୋରିଜ୍ ଟୁକୁ ନେଇ ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ବିଜୟ ବର୍ମାଙ୍କ ସହ ଲିପ୍ଲକ୍ ସିନ୍ କରି ନିଜର ନୋ କିସିଂ ପଲିସିକୁ ମଧ୍ୟ ଭାଙ୍ଗିଛନ୍ତି। ତେବେ ତମନ୍ନା ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କୁ ଅନେକ ଜଣ କହିଛନ୍ତି ତାଙ୍କ ଚାଲି ପୁରୁଷଙ୍କ ଭଳି, ଏବଂ ସବୁଠାରୁ ମଜାଦାର କଥା ସେ କହିଛନ୍ତି କି ଗୋଟେ ଫିଲ୍ମରେ ଝିଅ ରୋଲ୍ କରିବା ପାଇଁ ନିର୍ଦ୍ଦେଶକ ତାଙ୍କୁ କହିଥିଲେ ପୁରା ଝିଅ ପିଲା ଭଳି ଚାଲିବା, କଥା କହିବା ଏବଂ ନାଚିବା ପାଇଁ, ଏବଂ ଏଥିପାଇଁ ତାଙ୍କୁ ଏସବୁ ଶିଖିବାକୁ ମଧ୍ୟ ପଡ଼ିଥିଲା। କାରଣ ତମନ୍ନା ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଆଚରଣ ପିଲାବେଳୁ ପୁଅ ପିଲା ଭଳି। ସ୍କୁଲରେ ସେ ଏକଦମ ଗୁଣ୍ଡି ଥିଲେ ଏବଂ ତାଙ୍କ ଭିତରେ ଟମ୍ ବୟ ଭଳି ଗୁଣ ଥିଲା। ଗୋଟେ ଛୋଟ ସିଙ୍ଗଡ଼ା ପାଇଁ ମଧ୍ୟ ସେ ଲଢ଼େଇ କରୁଥିଲେ, କିନ୍ତୁ ପିଲାଦିନୁ ତାଙ୍କର ଅଭିନୟ ପ୍ରତି ଇଚ୍ଛା ଥିଲା। ଅନେକ ଥର ସେ ନିଜକୁ ବରଫ ପାହାଡ଼ରେ ସିଫନ୍ ଶାଢ଼ୀ ପିନ୍ଧି ନାଚୁଥିବାର କଳ୍ପନା କରିଛନ୍ତି। ଯେତେବେଳେ ଫିଲ୍ମ ଲାଇନ୍କୁ ଆସିଲେ ସେତେବେଳେ ତାଙ୍କୁ ଝିଅ ଭଳି ଅଭିନୟ କରିବା ଖୁବ୍ କଷ୍ଟ ଥିଲା ବୋଲି ତମନ୍ନା କୁହନ୍ତି। ଏଥିପାଇଁ ତାଙ୍କୁ ପ୍ରତିଦିନ ଚାଲିବା ଅଭ୍ୟାସ କରିବାକୁ ପଡ଼ୁଥିଲା। ଅନେକ ଅଭ୍ୟାସ ପରେ ତାଙ୍କର ଏହି ଚାଲି ବଦଳିଥିଲା। ତେବେ ବର୍ତ୍ତମାନ ଲଷ୍ଟ ସିରିଜ୍ ଟୁରେ ନଜର ଆସିଛନ୍ତି ତମନ୍ନା। ତାଙ୍କ ବ୍ୟତୀତ ମୃଣାଳ ଠାକୁର, ବିଜୟ ବର୍ମା, କାଜଲ ଅଙ୍ଗଦ ବେଦୀ, ନୀନା ଗୁପ୍ତା ଆଦି ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।